ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଥିବା କ୍ୟାଣ୍ଟିନ୍ର ଛେନାପୋଡ଼ରୁ ବାହାରିଲା ବଟିକା। ତେବେ ଏହି ଘଟଣାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଥିବା କ୍ୟାଣ୍ଟିନ୍ର ଛେନାପୋଡ଼ରୁ ବାହାରିଲା ବଟିକା। ତେବେ ଏହି ଘଟଣାକୁ ନେଇ ଶ୍ରମିକମାନଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। ନିମ୍ନମାନର ଖାଦ୍ୟ ଓ ଖାଦ୍ୟର ଶୁଦ୍ଧତାକୁ ନେଇ ଶ୍ରମିକମାନେ ପ୍ରଶ୍ନ ଉଠାଇବା ସହ କ୍ୟାଣ୍ଟିନ୍ରେ ତାଲା ପକାଇଥିବାର ଜଣାପଡ଼ିଛି। ତେବେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରମିକ ଦିନରାତି ବନ୍ଦର ନିଷିଦ୍ଧାଞ୍ଚଳରେ କାମ କରୁଥିବା ବେଳେ ଏହି କ୍ୟାଣ୍ଟିନ୍ରେ ଖାଦ୍ୟ ଗ୍ରହଣ କରିଥାନ୍ତି। ପ୍ରାୟ ଅନେକ ସମୟରେ କିଛି ନା କିଛି ଅଳିଆ ବାହାରୁଥିବାରୁ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା ଏବଂ ଛେନାପୋଡ଼ରୁ ବଟିକା ବାହାରିବା ପରେ ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। କୁଜଙ୍ଗରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।